ନମସ୍କାର, ମୁଁ ସତ୍ୟ। ଆଜିର ଶୀର୍ଷକ ଯୌତୁକ। ତେବେ ଡେରି ନକରି ଶୀର୍ଷକ ବନା ହେବା। ଯୌତୁକ ଏକ ସାମାଜିକ ବ୍ୟାଧି। ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ହେତୁ ପାଇଲା ଦିନରୁ ଶୁଣି ଆସୁଛୁ ଆମେ। ହେଲେ କେଉଁ ଯୌତୁକ ରାକ୍ଷସକୁ କଠୋର ଦଣ୍ଡ ମିଳିବା କଥାର ନଜିର ଆମ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଥିବା କଥା ମୋର କାହିଁ ମନେ ପଡ଼ୁନି ଅଥବା ଏଯାଏଁ ମିଳିନି। ଦଣ୍ଡନୀୟ ଅପରାଧଟା ଯେ କେତେବେଳେ ଦଣ୍ଡମୁକ୍ତ ହେଇ ବେଧଡ଼କ ତା କାୟା ମେଲେଇ ଗ୍ରାସି ଚାଲିଛି ନବବଧୂମାନଙ୍କୁ। ଆଉ ଆମ ଆଇନ ଦେବୀ ପୂର୍ବ ପତାକାରେ କଳାପଟି ବାନ୍ଧି ନୀରବ ନିଶ୍ଚଳ ଭାବେ ଦେଖୁଛନ୍ତି ସବୁ, ଆଉ ଆଗକୁ ବି ଦେଖୁଥିବେ ସେମିତି। ଝିଅଟିଏ ଜନ୍ମ ହେବା ବେଳରୁ ବାପା ମା ଉଭୟଙ୍କର ଗୋଟିଏ ଚିନ୍ତା, କେମିତି ଝିଅଟି ବଡ଼ ହେଇ ତା ସଂସାର ଗଢ଼ିବ। ସେବେଠାରୁ ଦୁହେଁ ନିଜର ପେଟରୁ କାଟି ଧୀରେ ଧୀରେ ଧନ ସଞ୍ଚିବା ଆରମ୍ଭ କରନ୍ତି ସେ ଝିଅର ଭବିଷ୍ୟତ, ମାନେ ତା ବାହାଘର ପାଇଁ। ସମୟ ଚକ୍ରରେ ଝିଅଟି ଯେତେବେଳେ ସେ ବୟସରେ ପହଞ୍ଚି ଆଉ ତା ବାହାଘର ଠିକ୍ ହୁଏ, ବରପାତ୍ର ଆଗରୁ ମୁହଁ ଦେଖାଏ ସେ ଯୌତୁକ ରୂପୀ ରାକ୍ଷସ। ଜୀବନଯାକର ଜମାପୁଞ୍ଜି ଧରି ଝିଅର ବାପା ଯେବେ ପୁଅ ଘର ଲୋକଙ୍କ ଆଗରେ ନଇଁ ପଡ଼ନ୍ତି, ମୋତେ ଲାଗେ ସେ ବୋଧେ ବଡ଼ ଭୁଲଟେ କରିଛନ୍ତି ଝିଅଟିକୁ ଜନ୍ମ ଦେଇ। ନହେଲେ ଝିଅଟି ଅବଶ୍ୟ କିଛି ଭୁଲ କରିଛି, ସେ ଦୋଷକୁ ଲୁଚେଇବା ପାଇଁ ଅସହାୟ ବାପାଟି ସେମାନଙ୍କ ଆଗେ ହାତ ଯୋଡ଼ି ଠିଆ ହେଇଛି। ସେସବୁ ପରେ ଦିଆନିଆ କଥା ଆରମ୍ଭ ହୁଏ। ପୁଅ ଘର ପଟରୁ ଆରମ୍ଭ ହୁଏ ମୂଲଚାଲ, ସତେ ଯେମିତି କେଉଁ ଗୋରୁ ହାଟରେ ବଳଦ କି ଷଣ୍ଢ ବିକ୍ରି ପାଇଁ ଆସିଛି। ଝିଅର ବାପା ନିଜ ସକ୍ଷମ ମୁତାବକ ଜିନିଷପତ୍ର, ସୁନା ଗହଣା, ଆସବାବପତ୍ର ଦେବା ପାଇଁ ସହମତି ଦେଲା ପରେ ବି ଆହୁରି ଦରକାର ହୁଏ ପୁଅ ଘର ଲୋକଙ୍କୁ, ସବୁ ଝିଅର ସୁବିଧା ପାଇଁ। ଧାର କରଜ ହଉ ପଛେ ଝିଅର ବାପା ସବୁଥିରେ ହଁ ଭରି ସେ ଯୌତୁକ ଲୋଭୀ ରାକ୍ଷସଙ୍କ ଘରେ ନିଜ ଝିଅର ବାହାଘର କରାନ୍ତି, ଝିଅ ଯେମିତି ଖୁସିରେ ରହିବ। ହେଲେ ପରିଣତି ଏଇଆ ହୁଏ ଯେ ବାହାଘରର ମାସେ ଗୋଟାଏ ନ ପୂରୁଣୁ ଝିଅ ଉପରେ ଆରମ୍ଭ ହୁଏ ନିର୍ଯାତନା ଯୌତୁକର। ଏଇଆ ଆଣିନୁ, ସେଇଆ ଆଣିନୁ ଶୁଣି ଶୁଣି ଅଣନିଃଶ୍ୱାସୀ ହେଇଯାଏ ସିଏ। ଘର ଲୋକଙ୍କୁ ଜଣେଇଲେ ବି ସାଙ୍ଗେ ସାଙ୍ଗେ କିଛି କରିବାର ବାଟ ନଥାଏ ସେମାନଙ୍କ ପାଖରେ। ହାତ ଯୋଡ଼ି ସମୟ ମାଗିବା ଛଡ଼ା ଆଉ କିଛି ଚାରା ନଥାଏ ସେ ଝିଅର ପରିବାର ପାଖେ। ଏଇ ହଁ ନାଇଁର କରୁଣ ପରିଣତି ଭୋଗ କରେ ନବବିବାହିତା ଝିଅଟି। ଯୌତୁକ ଲୋଭୀମାନେ କେତେବେଳେ ଯୌତୁକ ପାଇଁ ବୋହୂକୁ ପୋଡ଼ି ମାରି ଦିଅନ୍ତି ତ ଆଉ କେତେବେଳେ ମାରି ଟାଙ୍ଗି ଦିଅନ୍ତି ପଙ୍ଖାରେ। ଆଉ ସବୁଦିନ ପାଇଁ ଲିଭିଯାଏ ଦୁଇ କୂଳର ହିତ ପାଇଁ ଜନ୍ମ ଶହ ଶହ ଦୁହିତାଙ୍କ ଜୀବନ। ଗଲା କିଛି ଦିନ ତଳେ ଶୁଣିବାକୁ ମିଳିଥିଲା ଆମ ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଖବର, ଲୋମହର୍ଷଣକାରୀ ଖବର। ଫେବୃଆରୀ ମାସ 16 2020ରେ ବିବାହ କରିଥିବା ବନ୍ଦନା, ଭୁବନେଶ୍ୱରରେ ତାଙ୍କର ବାପଘର ଆଉ ଭୁବନେଶ୍ୱର ହିଁ ତାଙ୍କ ଶାଶୁଘର। ଏହି କିଛି ଦିନ ତଳେ ତାଙ୍କୁ ମାରି ଟାଙ୍ଗି ଦିଆଯାଇଥିଲା ତାଙ୍କ ଶାଶୁଘରେ, ଏଇ ଯୌତୁକ ପାଇଁ। ତାଙ୍କ ଶ୍ୱଶୁର ଜଣେ ପୋଲିସ ଅଫିସର। ତଥାପି ବି ଏହି ବିଧିକାଣ୍ଡ ଘଟିଥିଲା ତାଙ୍କରି ଘରେ, ଆଉ ଲିଭି ଯାଇଥିଲା ବନ୍ଦନାଙ୍କ ଜୀବନ ସବୁଦିନ ପାଇଁ। ତେବେ ଶେଷରେ ସେଇ ଗୋଟିଏ ଆପେଲ, ଆମେ ଯୌତୁକ ପାଇଁ ବୋହୂକୁ ନୁହେଁ, ଯୌତୁକ ପାଇଁ ଆମ ମନରେ ଥିବା ଲୋଭକୁ ଜାଳିବା, ଏକ ସଭ୍ୟ ସୁସ୍ଥ ଯୌତୁକ ବିହୀନ ସମାଜ ଗଢ଼ିବା। ଜୟ ହିନ୍ଦ, ନମସ୍କାର।